ଆସୁଥିବା ଏହିପରି ନୂଆ ନୂଆ ଭିଡ଼ିଓ ଗୁଡ଼ିକ ଦେଖିବା ପାଇଁ କି ସବସ୍କ୍ରାଇବ୍ କରିବା ସହିତ ସାଇଡ୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଭୁଲିବେନି। ତାହେଲେ ଡେରି ନକରି ଜଲ୍ଦି ଷ୍ଟାର୍ଟ କରିବା। ପ୍ରଥମେ ହେଲା, ସଜନା ଗଛକୁ ମୋରିଙ୍ଗା ଓଲିଫେରା କୁହାଯାଏ। ଏଇଟା ହେଉଛି ତାର ବୈଜ୍ଞାନିକ ନାମ। ୟାର ବହୁତ ଭଲ ଔଷଧୀୟ ଗୁଣ ଅଛି। ସଜନା ଗଛର ଔଷଧୀୟ ଗୁଣ, ୟାର ସ୍ୱାସ୍ଥ୍ୟ ଉପକାରିତାକୁ ନଜରରେ ରଖିକି ୟାକୁ ଚମତ୍କାରୀ ଗଛ ମଧ୍ୟ କୁହାଯାଏ। ଏଥିରେ ଆଣ୍ଟି ଫଙ୍ଗାଲ, ଆଣ୍ଟିଭାଇରାଲ, ଆଣ୍ଟି ଡିପ୍ରେସେଣ୍ଟ और ଆଣ୍ଟି ଇନଫ୍ଲାମେଟୋରୀ ଗୁଣ ଅଛି। ସଜନା ଶାଗ ଉପରେ ଜଲ୍ଦି ଜଲ୍ଦି ମୁଁ କିଛି ଆପଣଙ୍କୁ ତଥ୍ୟ ଦେବି, ଯାହାଟା କି ଆପଣ କେବେ ବି ଆଗରୁ ଜାଣିନଥିବେ। ତାହେଲେ ପ୍ରଥମେ ହେଲା, ଏଇ ଗଛ ଭାରତରେ ଉତ୍ପନ୍ନ ହେଇଥିଲା। ଆଫ୍ରିକା ଓ ଦକ୍ଷିଣ ଆମେରିକାରେ ମଧ୍ୟ ଦେଖାଯାଏ। ସଜନା ଶାଗରେ ଭିଟାମିନ୍ ଏ ଅଛି, ଭିଟାମିନ୍ ବି ବା ଥାୟାମିନ୍ ଅଛି, ଭିଟାମିନ୍ ବି 2 ରାଇବୋଫ୍ଲୋଭିନ୍ ଅଛି, ଭିଟାମିନ୍ ବି 3 ନିଆସିନ୍ ଅଛି, ଭିଟାମିନ୍ ବି 6 ଫୋଲେଟ୍ ଏବଂ ଏସ୍କର୍ବିକ୍ ଏସିଡ୍ ମଧ୍ୟ ଅଛି, ଯାହାକୁ ଆମେ ଭିଟାମିନ୍ ସି କହିଥାଉ। କ୍ୟାଲସିୟମ ଅଛି, ପଟାସିୟମ ଅଛି, ଆଇରନ୍ ବା ଲୁହା ଅଛି, ମ୍ୟାଗ୍ନେସିୟମ ଅଛି, ଫସ୍ଫରସ୍ ଅଛି, ଜିଙ୍କ ଅଛି। ତାହେଲେ ଏଇଟା ଖାଇଲେ ଲାଭ କ'ଣ? ସଜନା ଶାଗ ଖାଇଲେ ବହୁତ ଲାଭ ଅଛି। ଏଇଟା ବିଶ୍ୱାସ କରାଯାଏ ଯେ ଏହା ଖାଇବା ଦ୍ୱାରା ଆମ ଭିତରେ ଥିବା ଅତ୍ୟଧିକ ଚର୍ବି, ଯାହା ଜମିକି ରହିଛି ବହୁତ ଦିନ ଧରି, ସେଟା ମଧ୍ୟ ଦୂରେଇ ଯିବ। ତା ମାନେ ଯାହାର ମେଦବହୁଳ ସମସ୍ୟା ଅଛି, ସେ ବି ସଜନା ଶାଗ ଯଦି ନିୟମିତ ଭାବରେ ଖାଆନ୍ତି, ତାଙ୍କର ମଧ୍ୟ ସେ ସମସ୍ୟାଟି ଦୂରେଇ ଯିବ। ତା ସହିତ ସଜନା ଶାଗ ଶରୀରରେ ଦେଖାଯାଉଥିବା କ୍ଷତିକାରକ କୋଲେଷ୍ଟ୍ରଲକୁ ମଧ୍ୟ ଦୂର କରିଦେବ। ଏଇଟା ଶରୀରରେ ସ୍ୱାସ୍ଥ୍ୟକୁ ଭଲ କରିବା ସହିତ ଆପଣଙ୍କ ସୌନ୍ଦର୍ଯ୍ୟକୁ ମଧ୍ୟ ବଢେଇଥାଏ। ରୋଗ ପ୍ରତିଷେଧକ ଶକ୍ତି ମଧ୍ୟ ବଢେଇଥାଏ। ତା ଦ୍ୱାରା ଆପଣଙ୍କୁ ନିୟମିତ ଭାବରେ ଯେକୌଣସି ଥଣ୍ଡା, କାଶ, କଫ, ଜ୍ୱର, ଏଇ ଟାଇପର ରୋଗ ଗୁଡ଼ିକ ମଧ୍ୟ ହବନି। ସଜନା ଗଛର ମଞ୍ଜିର ତେଲକୁ ଯଦି ଆପଣ ନିୟମିତ ଭାବରେ କେଶରେ ଲଗାଉଛନ୍ତି, ତାହେଲେ ଆପଣଙ୍କର କେଶ ଝଡ଼ିବାର ସମସ୍ୟା ମଧ୍ୟ ଦୂର ହେଇଯିବ। ଏଇଟା କେଶ ପାଇଁ ବହୁତ ହି ଲାଭଦାୟକ ହବ। ସଜନା ଶାଗରେ ପ୍ରୋଟିନ୍ ଥାଏ, ଯାହାର ଅର୍ଥ ଏହା ଚର୍ମ କୋଷ ଗୁଡ଼ିକର କ୍ଷତି ରକ୍ଷା କରିବାରେ ସହାୟକ ହୋଇଥାଏ। ଏଥିରେ ହାଇଡ୍ରେଟିଂ ଏବଂ ଡିଟକ୍ସିଫାଇଂ ଉପାଦାନ ଅଛି, ଯାହା ଚର୍ମ ଓ କେଶକୁ ମଧ୍ୟ ବହୁତ ଭଲ ରଖିଥାଏ। ହାଇଡ୍ରେଟିଂ ମାନେ ଦେହରେ ଯଦି ଆପଣଙ୍କର ଜଳୀୟ ଅଂଶ କମି ଯାଉଛି, ତାହେଲେ ସଜନା ଶାଗ ଯଦି ଖାଉଛନ୍ତି, ତାହେଲେ ଆପଣଙ୍କର ଜଳୀୟ ଅଂଶ ଏଟା କମିବାକୁ ଦବନି। କୌଣସି ବିଷାକ୍ତ ଜିନିଷ ଯଦି ଦେହ ଭିତରେ ରହୁଛି, ତାକୁ ମଧ୍ୟ ପରିଷ୍କାର କରିଦେବ ବା ଆପଣଙ୍କର ଶରୀର ଭିତରେ ଥିବା ଟକ୍ସିକ ପଦାର୍ଥ ଗୁଡ଼ିକ ବାହାର କରିଦେବ। ଆପଣଙ୍କ ରକ୍ତ ପରିଷ୍କାର ହେବ, ଯାହାଦ୍ୱାରା ଚର୍ମ ଏବଂ କେଶ ମଧ୍ୟ ବହୁତ ଭଲ ହେବ। ମଝିରେ ମଝିରେ ଚର୍ମରେ ଥିବା ସଂକ୍ରମଣ ବା ଘା ଯାହାକୁ ହଉଥାଏ, ସେ ଯଦି ସଜନା ଶାଗ ଖାଉଛନ୍ତି, ତାହେଲେ ସେଥିରେ ମଧ୍ୟ ତାଙ୍କମାନଙ୍କୁ ସୁଫଳ ମିଳିବ। ଏଡିମା ପରି ଚର୍ମ ରୋଗକୁ ମଧ୍ୟ ଭଲ କରିଦେଇଥାଏ। ଏଡିମା ଏକ ଯନ୍ତ୍ରଣାଦାୟକ ଅବସ୍ଥା, ଯୋଉଥିରେ କି ଶରୀରର ନିର୍ଦ୍ଦିଷ୍ଟ ଟିସ୍ୟୁରେ ତରଳ ପଦାର୍ଥ ଗୁଡ଼ିକ ସୃଷ୍ଟି ହୁଏ। କିନ୍ତୁ ଯଦି ସଜନା ଶାଗ ଆପଣ ଖାଉଛନ୍ତି, ତାହେଲେ ଏଥିରେ ଯୋଉ ଆଣ୍ଟି ଇନଫ୍ଲାମେଟୋରୀ ଗୁଣ ଅଛି, ତାହା ଶରୀରର କୋଶିକାରେ ଜମୁଥିବା ତରଳ ପଦାର୍ଥ ଗୁଡ଼ିକ ବାହାର କରିଦେଇଥାଏ, ଫୁଲାଫୁଲି କରିବାକୁ ଦିଏନି, ଯାହାଦ୍ୱାରା ଆପଣଙ୍କର ଏଡେମା ଜନିତ ସମସ୍ୟାଟି ଦୂର ହେଇଯାଇଥାଏ। ଏହା ଯକୃତକୁ ମଧ୍ୟ ସୁରକ୍ଷିତ କରିଥାଏ। ସଜନା ଶାଗ ଯଦି ନିୟମିତ ଭାବରେ ଆପଣ ଖାଉଛନ୍ତି, ତାହେଲେ ଏଥିରେ ଆପଣଙ୍କର କିଡନୀ ମଧ୍ୟ ଭଲ ସୁରକ୍ଷିତ ହୋଇ ରହିବ। ଯଦି ତା ଭିତରେ କୌଣସି ପ୍ରକାର ଡ୍ୟାମେଜ ହେଇଥାଏ, ତାକୁ ମଧ୍ୟ ସଜନା ଶାଗ ମରାମତି କରିଥାଏ ଆଉ ଏଇ ପ୍ରକ୍ରିୟାକୁ ତ୍ୱରାନ୍ୱିତ ମଧ୍ୟ ବହୁତ ଭଲ ଭାବରେ କରେ। ଏଥିରେ ନିଆକିମାଇନ୍ସ ମଧ୍ୟ ଥାଏ, ଯାହା ରୋଗୀ ମଧ୍ୟରେ ଥିବା କର୍କଟ କୋଷର ବିକାଶକୁ ରୋକି ଦେଇଥାଏ ବା ଦମନ କରିଦେଇଥାଏ। ଯୋଉମାନଙ୍କର ପେଟ ରୋଗ ଥାଏ, ସେମାନଙ୍କ ପାଇଁ ମଧ୍ୟ ସଜନା ଶାଗ ବହୁତ ଭଲ। ପେଟ ରୋଗର ଚିକିତ୍ସାରେ ଏଇଟା ସାହାଯ୍ୟ କରିଥାଏ। ସେହିପରି କୋଷ୍ଠକାଠିନ୍ୟ ଯାହାର ଥାଏ ବା ଗ୍ୟାଷ୍ଟ୍ରାଇଟିସ୍ ଥାଏ, ଅଲସର ପ୍ରୋବ୍ଲେମ ଥାଏ ବା କଲରା ପ୍ରୋବ୍ଲେମ ଥାଏ, କଲରାଇଟିସ୍ ଯାହାକୁ ଆମେ କହିଥାଉ, ସେଗୁଡ଼ିକ ମଧ୍ୟ ସଜନା ଶାଗ ଖାଇବା ଦ୍ୱାରା ଦୂରେଇ ଯାଇଥାଏ। ଭିଟାମିନ୍ ବି ମଧ୍ୟ ହଜମରେ ସାହାଯ୍ୟ କରିଥାଏ। ସଂକ୍ରମିତ କରୁଥିବା ଜୀବାଣୁମାନଙ୍କୁ ସଜନା ଶାଗ ଶରୀରରୁ ଦୂରେଇକି ରଖିଥାଏ ଆଉ ସେମାନଙ୍କ ସହିତ ମୁକାବିଲା କରିବାକୁ ମଧ୍ୟ ଶକ୍ତି ଯୋଗାଇଥାଏ। ହାଡ଼କୁ ମଧ୍ୟ ସୁସ୍ଥ କରିଥାଏ, କାରଣ ୟା ଭିତରେ ରହିଛି କ୍ୟାଲସିୟମ, ଫସ୍ଫରସ୍, ଯାହା ଆମ ହାଡ଼କୁ ସୁସ୍ଥ ଓ ଶକ୍ତିଶାଳୀ କରିବାରେ ମଧ୍ୟ ସାହାଯ୍ୟ କରିଥାଏ। ସଜନା ଶାଗରେ ଆର୍ଥ୍ରାଇଟିସ୍ ଭଳି ଅବସ୍ଥାକୁ ମଧ୍ୟ ଚିକିତ୍ସା କରିବାରେ ସାହାଯ୍ୟ କରିଥାଏ ଏବଂ କ୍ଷତିଗ୍ରସ୍ତ ହାଡ଼କୁ ମଧ୍ୟ ଭଲ କରିପାରେ। ଯାହା ଭିତରେ ମନୋବଳ ବିକୃତି ହେଇଥାଏ ବା ଯୋଉମାନେ ଡିପ୍ରେସନର ଶିକାର ହେଇଥାନ୍ତି, ଉଦାସୀନତା ଥାଏ, ଯାହା ଭିତରେ ଚିନ୍ତା ଥାଏ, ଯାହା ମଧ୍ୟରେ ବେଶୀ ଥକାପଣର ଅନୁଭୂତି ହଉଥାଏ, ସେଗୁଡ଼ିକ ମଧ୍ୟ ସଜନା ଶାଗ ଚିକିତ୍ସା କରିଥାଏ ଆଉ ସେଗୁଡ଼ିକ ମଧ୍ୟ ଠିକ ହବାରେ ସହାୟକ ହୁଏ। ହୃଦରୋଗଠୁ ମଧ୍ୟ ରକ୍ଷା କରିଥାଏ, କାରଣ ସଜନା ଶାଗ ଭିତରେ ଅଛି ଶକ୍ତିଶାଳୀ ଆଣ୍ଟି ଅକ୍ସିଡାଣ୍ଟ, ଯାହା ହୃଦରୋଗକୁ ରୋକିବାରେ ସାହାଯ୍ୟ କରିଥାଏ। ଆଉ ଏହି ସୁସ୍ଥ ହୃଦୟକୁ ବଜାୟ ରଖିବା ପାଇଁ ମଧ୍ୟ ଏଇଟା ନିହାତି ଦରକାର। ଆଣ୍ଟି ଅକ୍ସିଡାଣ୍ଟ ଥିବା ଯୋଗୁଁ ଚର୍ମ ମଧ୍ୟ ବହୁତ ଭଲ ରହେ ଏବଂ ସୌନ୍ଦର୍ଯ୍ୟ ମଧ୍ୟ ବହୁତ ଭଲ ହୁଏ। ଶରୀରରେ ଥିବା କ୍ଷତକୁ ମଧ୍ୟ ସୁସ୍ଥ କରିବାରେ ସାହାଯ୍ୟ କରିଥାଏ। ସଜନା ଶାଗର ପେଷ୍ଟକୁ ଯଦି ଆପଣ କଟି ଯାଇଥିବା ବା ଛିଲି ହେଇଯାଇଥିବା ଜାଗାରେ ଲଗେଇକି ଆପଣ ବାନ୍ଧି ଦଉଛନ୍ତି, ତାହେଲେ କ୍ଷତଟି ସୁସ୍ଥ ହେବା ସହିତ ତା ମଧ୍ୟରେ ଥିବା ଦାଗର ଚେହେରାକୁ ମଧ୍ୟ ହ୍ରାସ କରିବାରେ ସାହାଯ୍ୟ କରିଥାଏ। ମଧୁମେହର ଚିକିତ୍ସା କରିଥାଏ। ସଜନା ଶାଗ ଶରୀରରେ ଥିବା ଗ୍ଲୁକୋଜର ପରିମାଣ କମାଇବାକୁ ସାହାଯ୍ୟ କରିଥାଏ। ଯାହା ମଧ୍ୟରେ ହିମୋଗ୍ଲୋବିନର ସ୍ତର କମିଯାଇଥାଏ ବା ପ୍ରୋଟିନର ମାତ୍ରା କମିଯାଇଥାଏ, ସେମାନଙ୍କୁ ମଧ୍ୟ ସଜନା ଶାଗ ଠିକ ମାତ୍ରାରେ ହିମୋଗ୍ଲୋବିନ ଯୋଗାଇ ଦେଇଥାଏ, ତା ସହିତ ପ୍ରୋଟିନକୁ ମଧ୍ୟ ଯୋଗାଇ ଦେଇଥାଏ। ତେଣୁ ଶରୀର ଅନେକ ଆଗ ଅପେକ୍ଷା ସୁସ୍ଥ ହୁଏ। ଆଜମା ରୋଗୀ, ଯେଉଁମାନଙ୍କର ଶ୍ୱାସଗତ ରୋଗ ଥାଏ, ସେମାନଙ୍କୁ ମଧ୍ୟ ସଜନା ଶାଗ ବହୁତ ହି ଲାଭଦାୟକ ହବ, କାରଣ ଫୁସଫୁସକୁ ବହୁତ ଭଲ ଭାବେ କାମ କରିବାକୁ ଶକ୍ତି ଯୋଗାଇଥାଏ। ତାପରେ କିପରି ନିଶ୍ୱାସ ଠିକ ଭାବରେ ଫୁସଫୁସ ଗ୍ରହଣ କରିପାରିବ ବା ଛାଡ଼ିପାରିବ, ସେଥିପାଇଁ ମଧ୍ୟ ଏଇଟା ବହୁତ ସହାୟକ କରିଥାଏ। କିଡନୀ ରୋଗରୁ ମଧ୍ୟ ରକ୍ଷା କରିଥାଏ। କିଡନୀ, ବ୍ଲାଡରରେ ଥିବା ଗର୍ଭାଶୟରେ ପଥର ଯଦି ଥାଏ ବା ଷ୍ଟୋନର ସମସ୍ୟା ଥାଏ, ତାହେଲେ ସେଇଟା ମଧ୍ୟ ଭଲ ହେଇଯିବ, ତାର ବିକାଶ ହବନି ଆଉ ବହୁତ ଜଲ୍ଦିରୁ ଜଲ୍ଦି ମଣିଷ ସୁସ୍ଥ ହେଇଯିବ। କିଡନୀରେ ଥିବା ଟକ୍ସିସିଟି ବା ବିଷାକ୍ତତାକୁ ମଧ୍ୟ ସଜନା ଶାଗ ଭଲ କରିଥାଏ ଆଉ କିଡନୀ ଆଗ ଅପେକ୍ଷା ବହୁତ ସୁସ୍ଥ ହୋଇଯାଏ। ଉଚ୍ଚ ରକ୍ତଚାପକୁ ମଧ୍ୟ ସଜନା ଶାଗ ହ୍ରାସ କରିଥାଏ। ସଜନା ଶାଗରେ ଥାଏ ଆଇସୋଥାଇସିଆନେଟ୍ ଏବଂ ନିଆଜିମିନ୍। ଏଇଗୁଡ଼ିକ ଧମନୀରେ ଘନ ହେଉଥିବା ବା ଯୋଉ ବ୍ଲଡଟା କ୍ଲଟ୍ କରିଯାଏ ଶିରା ପ୍ରଶିରାରେ, ତାକୁ ରୋକିବାରେ ସାହାଯ୍ୟ କରେ, ରକ୍ତଚାପକୁ କମ କରିଥାଏ। ସଜନା ଶାଗ ଯୋଉମାନଙ୍କ ଭିତରେ ଆଖିର ଦେଖିବାର ସମସ୍ୟା ହୋଇଥାଏ, ସେଗୁଡ଼ିକ ମଧ୍ୟ ସୁସ୍ଥ କରେ, କାରଣ ସଜନା ଶାଗ ରେଟିନାଲ ପାତ୍ର ଗୁଡ଼ିକର ବିସ୍ତାରକୁ ବନ୍ଦ କରିଥାଏ, କ୍ୟାପିଲାରୀ ମେମ୍ବ୍ରେନ୍ ଘନତାକୁ ମଧ୍ୟ ରୋକିପାରେ ଆଉ ରେଟିନାଲ ଡିସଫଙ୍କସନକୁ ମଧ୍ୟ ପ୍ରତିରୋଧ କରିପାରେ। ତେଣୁ ସଜନା ଶାଗ ଆଖି ପାଇଁ ମଧ୍ୟ ବହୁତ ଲାଭଦାୟକ। ରକ୍ତହୀନତା ଏବଂ ଅସୁସ୍ଥ କୋଷ ଗୁଡ଼ିକ ରୋଗ ମଧ୍ୟ ଚିକିତ୍ସା ସଜନା ଶାଗ କରିଥାଏ। ଶରୀରକୁ ଅଧିକ ଆଇରନ୍ ଗ୍ରହଣ କରିବାରେ ସାହାଯ୍ୟ କରିପାରେ। ତେଣୁ ସେମାନଙ୍କର ଥିବା ଆରବିସି ବା ଲାଲ ରକ୍ତ କଣିକାର ସଂଖ୍ୟା ମଧ୍ୟ ବଢିଥାଏ। ରକ୍ତହୀନତା ରୋଗ ଚିକିତ୍ସା ତଥା ରୋକିବାରେ ଏହି ସଜନା ଶାଗଟି ବହୁତ ସାହାଯ୍ୟକାରୀ ହୋଇଥାଏ। ତାହେଲେ ଇଏ ତ ସବୁ ହେଲା ସଜନା ଶାଗର ଲାଭ। ମୋଟାମୋଟି 16ଟି ଲାଭ ଆମେ ଏଠି ଆଲୋଚନା କରିସାରିଲେଣି। କିନ୍ତୁ ବର୍ତ୍ତମାନ ଆମେ ସେଇ ପଏଣ୍ଟକୁ ଯିବା, ଯୋଉ ପଏଣ୍ଟଟି ଆମର କେବେ ଡିସ୍କସନ ହୁଏନି। ଏହାର କଣ ଥାଏ ପାର୍ଶ୍ୱ ପ୍ରତିକ୍ରିୟା? ଯଦିଓ ସଜନା ଶାଗର ପାର୍ଶ୍ୱ ପ୍ରତିକ୍ରିୟା ଖୁବ କମ ରିପୋର୍ଟ ହୋଇଛି, ଯଦି ଆପଣଙ୍କ ନିୟମିତ ଭାବରେ କୌଣସି ଔଷଧ ସେବନ କରୁଛନ୍ତି ନିୟମିତ ରୋଗର ଜন্য, ତାହେଲେ ଆପଣ ଗୋଟେ ଥର ସଜନା ଶାଗ ଖାଇବା ପୂର୍ବରୁ ଡାକ୍ତରଙ୍କ ସହିତ ପରାମର୍ଶ କରିଦେବେ, କାରଣ ବହୁତ ଗୁଡେ ଔଷଧର ମଲିକ୍ୟୁଲ ସହିତ ସଜନା ଶାଗର ଅନେକ ପାର୍ଶ୍ୱ ପ୍ରତିକ୍ରିୟା ହୋଇଥାଏ। ଯଦିଓ ରିପୋର୍ଟଟା କମ ଅଛି, କିନ୍ତୁ ଅନେକ କ୍ଷେତ୍ରରେ ଦେଖାଯାଇଛି। ତେଣୁ ଆପଣ ଯଦି ନିୟମିତ ଔଷଧ ଗ୍ରହଣ କରୁଥିବା ବ୍ୟକ୍ତି ଅଟନ୍ତି, ତାହେଲେ ସଜନା ଶାଗ ଖାଇବା ପୂର୍ବରୁ ଗୋଟେ ଥର ଆଲୋଚନା କରିନିଅନ୍ତୁ। ଇଏ ପ୍ରଜନନ ବିରୋଧୀ ଗୁଣ ଧାରଣ କରିଥାଏ। ତେଣୁ ଆପଣ ସଜନା ଶାଗକୁ ଗର୍ଭବତୀ ମହିଳାଙ୍କୁ ନ ଦେବା ଉଚିତ। ତାହେଲେ ଆଜିର ଭିଡିଓରେ ଆମେ ଅନେକ କିଛି ଶିଖିବାକୁ ପାଇଲେ। ପୁଣି ଥରେ ଦେଖା ହବ ଆଉ ଗୋଟେ ନୂଆ ଏହିପରି ଇଣ୍ଟରେଷ୍ଟିଂ ଭିଡିଓର ସହିତ। ସେତିକି ପର୍ଯ୍ୟନ୍ତ ମତେ ଦିଅନ୍ତୁ ବିଦାୟ। ଟାଟା, ବାଏ ବାଏ।